ଦେଖେ ଯୋଉ ତୋ ମୁହଁ ଦେଖେ ଯୋଉ ବ୍ଲଗ ରେ ମୋ ଚ୍ୟାନେଲ ରେ ମୋ ଦେଖେଇବି ଦୀପାଞ୍ଜଳି 1740 ବ୍ଲଗ ମୋ ମୁଁ ଦେଖେ ମୁଁ ତ ବ୍ଲଗ ରେ ରହିବି ନା ରହୁ ନା ହଁ ଭଲ ଚାକୁ ଘରକୁ ଯେତେ ନେଇକି ବ୍ଲଗ ରେ ରଖି ଦଉଛି ଦେଖି ଆଳକୁ ଯୋଉ ମୋ ମୁହଁ ଦେଖିବେନି ଯାଇ ୟା ମୁହଁ ଦେଖ ତମେ ଏମିତି ମୋ ସହ ଝଗଡା କର ନା ମୋ ବ୍ଲଗ ମୋ ମୁହଁ ଦେଖାଯିବ ତମ ମୁହଁ ନୁହଁ ସବୁବେଳେ ଗୋଟେ ଦୀପା ମା ମା ଏ ବ୍ଲଗ ବ୍ଲଗ ବହୁତ ପସନ୍ଦ ବହୁତ ପସନ୍ଦ।